ମୁଁ ତ କହିଛି ସେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଡିସାଇପଲ୍ 2011 ମେରେ ସେ ସିଏମ୍ଓ ଜଏନ୍ କଲେ। ବଟ୍ ତା ପୂର୍ବରୁ ଗଞ୍ଜାମ ମୟୂରଭଞ୍ଜରେ କ୍ଲୋଜଲି ମାନ୍ୟବର ମୁଖ୍ୟ ସହିତ କାମ କରିଛନ୍ତି। ତାଙ୍କର ପ୍ରତିବଦ୍ଧତା ତାଙ୍କର ଡିଭୋସନ୍ ଆଉ ଡେଡିକେସନ୍ ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରତି ଆବସଲ୍ୟୁଟ୍। ମାନ୍ୟବର ମୁଖ୍ୟମନ୍ତ୍ରୀର କାର୍ଯ୍ୟକ୍ରମ କେମିତି ପହଞ୍ଚିବ ଲୋକଙ୍କ ପାଖରେ, ଲୋକଙ୍କ ପାଇଁ, ଓଡ଼ିଶାବାସୀଙ୍କ ପାଇଁ, ଏବଂ ବିଶେଷ କରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ସମର୍ପଣ ଭାବ ଓଡ଼ିଶା ଏବଂ ଜଗନ୍ନାଥଙ୍କ ପ୍ରତି, ତାଙ୍କ ଭିତରେ କଣ୍ଟିନ୍ୟୁଅସଲି ମୁଁ ଦେଖିଛି ସେମ୍ ଡିଭୋସନ୍ ଫିଲିଙ୍ଗସ୍ ସେ କାମ କରନ୍ତି। ଆଣ୍ଡ ମୋଷ୍ଟ ଇମ୍ପୋର୍ଟାଣ୍ଟଲି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଡିଗ୍ନିଟି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଇମେଜରେ କୌଣସି ଜାଗାରେ ଟିକେ ବି କେମିତି କେଉଁଠି ଅସୁବିଧା ନ ହୁଏ ଏବଂ ତାଙ୍କର ଯେଉଁ କାମ ଲୋକଙ୍କ ପାଇଁ କେମିତି କରାଯାଇପାରିବ, ଲୋକଙ୍କ ପାଇଁ କେମିତି ସାର୍ଙ୍କର ଯେଉଁ ସମର୍ପଣ ଭାବରେ କାମ କରନ୍ତି ତାକୁ କେମିତି ଗ୍ରାଉଣ୍ଡ କରାଯିବ, ଅହରହ କାମ କରନ୍ତି। ଏବଂ ଆଜି ଯେଉଁ ତାଙ୍କର ଜଏନିଂ ହେଲା ବିଜେଡ଼ିରେ, ତାଙ୍କର ଯେଉଁ କମିଟମେଣ୍ଟ ଫର୍ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ସମର୍ପଣ ଭାବ ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରତି, ଏଇଟା ଆନଦର ଷ୍ଟେପ୍ ଗୋଟେ ସେ ନେଲେ। ଏବଂ ସେଙ୍କର ମୁଁ ଜାଣିବାରେ ତାଙ୍କର ଜଏନିଂ ଇଜ୍ ଲାଇକ୍ ଦ୍ୟାଟ୍ ଯେ ସାର୍ଙ୍କର ଡିଗ୍ନିଟି, ଓଡ଼ିଶାବାସୀଙ୍କର କାମ ଏବଂ ବିଜୁ ଜନତା ଦଳ ଯେଉଁ ଲାଷ୍ଟ ମାଇଲ୍ ୱାର୍କର ଅଛନ୍ତି ତାଙ୍କ ପାଇଁ ବି କେମିତି କାମ କରାଯାଇପାରିବ, ଡେଫିନେଟଲି ତା ଆଗରେ ସେ କାମ କରିବେ ଏବଂ କାମ କରୁଛନ୍ତି, କାମ କରିବେ। ଏହା ହେବ ତାଙ୍କର ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରତି ଆନଦର ସମର୍ପଣ ଭାବର ଆଉ ଗୋଟେ ଷ୍ଟେପ୍।